ନମସ୍କାର ପ୍ରେସ୍, ମୁଁ ଆଫ୍ତଲାମ। ଆପଣ ଦେଖୁଛନ୍ତି ଏବେ ମୋଡ଼ା ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। 2026 ସାଲ ନବବର୍ଷର ଉପଲକ୍ଷେ ଆପଣଙ୍କ ପାଇଁ ଏକ ନୂଆ କୋଟେସନ୍, ଯେଉଁଟା ସମସ୍ତ ଜାତି ପାଇଁ ଏକ ଉପକାରିତା ଲାଇନ୍ ଅଟେ। ଗୋଟିଏ ସୁନ୍ଦର କୋଟେସନ୍ ମୁଁ ଦେଖୁଥିଲି, ଯେଉଁଟା ମୋ ମନକୁ ଛୁଇଁଲା ଆଉ ତାକୁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହେଁ। ସବୁ ଜାତି କିମ୍ବା ଭାଷାର ସମ୍ପ୍ରଦାୟର ଭାଇମାନେ ଏହି କୋଟେସନ୍ ନିଶ୍ଚିତ ଉପକାରିତା ପାଇଁ ଆପଣାଇବା ନିହାତି ଜରୁରୀ ଅଟେ। ତେଣୁ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖି ଶେଷ ଯାଏ ଅପେକ୍ଷା କରନ୍ତୁ ଆଉ ପ୍ରତ୍ୟେକ କୋଟେସନ୍ ଲାଇନ୍ର ଅର୍ଥକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସର୍ବପ୍ରଥମେ 2026 ସାଲ ମସିହାର ପ୍ରଥମ ଦିବସରୁ ବର୍ଷକର ଶେଷ ଦିବସ ପର୍ଯ୍ୟନ୍ତ ଆପଣମାନଙ୍କୁ ହୃଦୟର ସହିତ, ଆନ୍ତରିକତା ସହ ଆଉ ସମ୍ମାନ ସହିତ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା କରୁଛି। ଏହି ବର୍ଷରେ ଆପଣ ଆପଣଙ୍କ ଲାଇଫରେ କିଛି ନୂଆ ବ୍ୟାକଗ୍ରାଉଣ୍ଡ ତିଆରି କରନ୍ତୁ ଆଉ ଯେଉଁଟା ଆପଣଙ୍କର ଗୋଟେ ନୂଆ ବର୍ଷର ନୂଆ ଦିନର ପ୍ରତୀକ ଦେଖାଇବ, ଲୋକମାନଙ୍କୁ ଏକ ଅଲଗା ବା ଏକ ଆକର୍ଷଣୀୟ ସ୍ୱଭାବ ଦେଖାଇବ। ପ୍ରଥମ ହେଲା, 2026 ସାଲରେ ପ୍ରଥମେ ପ୍ରଭୁଙ୍କୁ ଖୋଜନ୍ତୁ, ଶେଷରେ ନୁହେଁ। ଦ୍ୱିତୀୟରେ, 2026 ସାଲରେ ଆପଣଙ୍କର ଉତ୍ତର ନୀରବ ରଖନ୍ତୁ, ସମୟ ଆପେ ଆପେ ଉତ୍ତର ଦେଇଦେବ। ଆଉ ତୃତୀୟରେ, 2026 ସାଲରେ ଆପଣଙ୍କର ବିଶ୍ୱାସ କର୍ମରେ ଦେଖାନ୍ତୁ, ଭାବନା କିମ୍ବା କଥାରେ ନୁହେଁ। ଆଉ ଚତୁର୍ଥରେ, 2026 ସାଲରେ ଈଶ୍ୱରଙ୍କର ବାକ୍ୟ ଆପଣଙ୍କର ସଂଶୋଧନ କରିବାକୁ ଦିଅନ୍ତୁ, ସଂସ୍କୃତି କିମ୍ବା ପରମ୍ପରାରେ ନୁହେଁ। ପଞ୍ଚମରେ, 2026 ସାଲରେ ଆପଣଙ୍କ ଜୀବନରେ କଷ୍ଟ ହେଉଥିଲେ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ। ଷଷ୍ଠରେ, 2026 ସାଲରେ ଆପଣଙ୍କ ନଜର ଝଡ଼ ଉପରେ ନୁହେଁ, ଯୀଶୁଙ୍କ ଉପରେ ନଜର ରଖନ୍ତୁ। ସପ୍ତମରେ, 2026 ସାଲରେ ଆପଣଙ୍କର ଜୀବନରେ ସତ୍ୟ ଆଉ ସାହସ, ଧୈର୍ଯ୍ୟ ସହିତ ଏକ କୋମଳତା ସ୍ୱଭାବ ଦେଖାନ୍ତୁ ଆଉ କ୍ଷମାମୟ ଜୀବନ ବା ଗୁଣ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିସ୍ଥିତିରେ ବ୍ୟବହାର କରିବାକୁ ଶିଖନ୍ତୁ। ଆଉ ଏଇଟା ବିଶେଷ ଜାଣି ରଖନ୍ତୁ ଯେ ଅଷ୍ଟମରେ, 2026 ସାଲରେ ସମୟ ଅତି କମ୍ ଥିବାରୁ ପ୍ରସ୍ତୁତରେ ରୁହନ୍ତୁ। କାରଣ ମଣିଷ ସିନା ପାରମ୍ପରିକ ସଂସ୍କୃତିର ନିଜର ଜ୍ଞାନରେ କ୍ୟାଲେଣ୍ଡର ହିସାବରେ ବା ସମୟ ଘଣ୍ଟା ହିସାବରେ ସମୟ ପରିବର୍ତ୍ତନ ହୁଏ କିମ୍ବା ମାସ, ବର୍ଷ, ଦିନ ପରିବର୍ତ୍ତନ ହୁଏ। କୌଣସି ମଣିଷ କିମ୍ବା ପୃଥିବୀ ପରିବର୍ତ୍ତନ ହୁଏ ନାହିଁ କିମ୍ବା ସୂର୍ଯ୍ୟ, ତାରା, ଚନ୍ଦ୍ର ପରିବର୍ତ୍ତନ ହୁଏ ନାହିଁ। ତାହା କୋଟି କୋଟି ବର୍ଷ, ଲକ୍ଷ ଲକ୍ଷ ବର୍ଷ ପର୍ଯ୍ୟନ୍ତ ଯେମିତି ଥିଲା ସେମିତି ଅଛି। କିନ୍ତୁ ମଣିଷର ସ୍ୱଭାବ, ମଣିଷର କାର୍ଯ୍ୟ, ମଣିଷର କର୍ମ ଦ୍ୱାରା ପରିବେଶ, ସମୟ ଆଉ ସ୍ୱଭାବ କାର୍ଯ୍ୟଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ତେଣୁ ବର୍ଷ ମାସର ପାର୍ଥକ୍ୟ ଆମେ କରିଥାଉ। କିନ୍ତୁ ବାଇବେଲ କୁହେ, ସୂର୍ଯ୍ୟ ତଳେ ସମସ୍ତ ବିଷୟ ପୁରାତନ, କୌଣସି ବିଷୟ ନୂତନ ନୁହେଁ। ଆଉ ବାଇବେଲ କୁହେ, ମଣିଷ କୌଣସି ଜିନିଷ କିମ୍ବା କୌଣସି ବିଷୟକୁ ନୂତନ କରିପାରେ ନାହିଁ, କେବଳ ନିଜର ସ୍ୱଭାବ, ଗୁଣ, ଧର୍ମ ଏବଂ କର୍ମକୁ ନୂଆ କରି ଗଢ଼ିବା ଆବଶ୍ୟକ ଆଉ ନୂତନୀକରଣ ହେବା ଦରକାର। ତେଣୁ ଆପଣଙ୍କର ଭରସା, ବିଶ୍ୱାସ ଈଶ୍ୱରଙ୍କ ନିକଟକୁ ସମର୍ପଣ କରନ୍ତୁ। ଆପଣଙ୍କ କାର୍ଯ୍ୟ, କର୍ମକ୍ଷେତ୍ର ବିଶ୍ୱାସ ବ୍ୟବହାର କରନ୍ତୁ। ଏହା ହେଲା 2026 ସାଲ ମସିହାର ଆପଣଙ୍କ ପାଇଁ ଏବଂ ମୋ ପାଇଁ ଆପଣାଇବାର ଗୋଟିଏ କୋଟେସନ୍ ଗୁଣ ଗୁଡ଼ିକ। ଯଦି କୋଟେସନ୍ ଲାଇନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।